ପିଲାମାନେ ବର୍ତ୍ତମାନ ଏଠି ଦେଖ କେତୋଟି ଚକୋଲେଟ୍ ଅଛି ଚକୋଲେଟ୍ ଅଛି ଏତୋଟି ଏଠାରେ କେତୋଟି ପଣସ ବିହନ ଅଛି ଏଥିରେ କେତୋଟି ଲେମ୍ବୁ ଅଛି ବର୍ତ୍ତମାନ ତୁମେ ଛୋଟ ଦିନରେ ଯୋଡ଼ି ବିନା ଖେଳ ହେଲା ଯେ ଏହାକୁ ଆମେ ଯୋଡ଼ି ଯୋଡ଼ି ତିଆରି କରିବୁ ପ୍ରଥମେ ଏହାକୁ ଗଣି ନେବା ସେଠି ଦେଖିବା କେତୋଟି ଚକୋଲେଟ୍ ଅଛି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଠି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ଚଉଦ ପନ୍ଦର ଷୋହଳ ସତର ଅଠର ଉଣେଇଶ କୋଡ଼ିଏ ଏକୋଇଶ ବାଇଶ ତେଇଶ ଚବିଶ ପଚିଶ ପ୍ରଥମେ ଏଠି ଲମ୍ବ ଗଣିବା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ବର୍ତ୍ତମାନ ଏବେ ଏବେ ଏଇ ଯେଉଁ ଚକୋଲେଟ୍ ମିଳିଲା ଏଇ ଚକୋଲେଟ୍ ଅଛି ଦଶ ଏହାକୁ ଆମେ ଯୋଡ଼ି ତିଆରି କରିବା ଗୋଟେ ଯୋଡ଼ି ଦୁଇ ଯୋଡ଼ି ତିନି ଯୋଡ଼ି ଚାରି ଯୋଡ଼ି ପାଞ୍ଚ ବର୍ତ୍ତମାନ ଆଉ ଚକୋଲେଟ୍ ବୋଇଲା ନାହିଁ ଏବେ ଏ ହେଲା ଯୋଡ଼ି ସଂଖ୍ୟା ତାହେଲେ ଏଠି ଯଦି ଦଶଟି ଚକୋଲେଟ୍ ଅଛି ଏବେ ପଣସ ବିହନ ଥିଲା ପଚିଶଟି ପଚିଶରେ ଯେବେ ଯୋଡ଼ି ବନେଇଲା ଦୁଇ ଯୋଡ଼ି ହେଇକି ବାର ଯୋଡ଼ି ହେଲା ଏବଂ ବାର ଯୋଡ଼ି ହେଇକି ଗୋଟେ ପଣସ ବିହନ ବୋଲି ପଡ଼ିଲା ତେଣୁ ଏଇ ଯେଉଁ ବୋଲି ପଡ଼ିଲା ଏହା ଯୋଡ଼ି ସଂଖ୍ୟା ପଚିଶ ତାହେଲେ ଯୋଡ଼ି ସଂଖ୍ୟା ନୁହେଁ କାରଣ ଗୋଟେ ଯୋଡ଼ି ହେଇପାରିଲା ବର୍ତ୍ତମାନ ଆମେ ଲେମ୍ବୁକୁ ଆସିବା ଲେମ୍ବୁକୁ ଯୋଡ଼ି ବନେଇବା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଏବେ ଗୋଟିଏ ଲେମ୍ବୁ ବୋଲି ପଡ଼ିଲା ତେଣୁ ଲେମ୍ବୁ ଥିଲା ତେରଟି ଏବେ ତେର ଯୋଡ଼ି ସଂଖ୍ୟା ନୁହେଁ ତେଣୁ ପିଲାମାନେ ଏହା ହେଲା ଯୋଉଟା ଯୋଡ଼ି ସଂଖ୍ୟା ହେଲା ନାହିଁ ତାକୁ ଆମେ କହିବା ବିଜୋଡ଼ ବର୍ତ୍ତମାନ ପିଲାମାନେ ବିଭିନ୍ନ ସଂଖ୍ୟାକୁ ଆମେ ଯୋଡ଼ି କିମ୍ବା ବେଜୋଡ଼ ସଂଖ୍ୟା ଆମେ କେମିତି ଚିହ୍ନିବା ବା ଯୋଡ଼ ସଂଖ୍ୟା ବା ବେଜୋଡ଼ ସଂଖ୍ୟା କିପରି ଚିହ୍ନଟ କରି ଆମେ ଦେଖିପାରିବା ଏଠି ଗୋଟେ ସଂଖ୍ୟା ଲେଖିଲି ମୁଁ ଆଠ ସଂଖ୍ୟା ଲେଖିଲି ଆଠ ବର୍ତ୍ତମାନ ଆଠ ଯୋଡ଼ ସଂଖ୍ୟା କି ବେଜୋଡ଼ ସଂଖ୍ୟା ଆମେ ଦେଖିବା ଆଠଟି ଗୋଲ ତିଆରି କଲି ତିନି ଚାରି ଚାରି ପାଞ୍ଚ ଛଅ ସାତ ସାତ ଆଠ ବର୍ତ୍ତମାନ ଦୁଇଟାକୁ ଆମେ ମଣ୍ଡଳା ଦୁଇଟାକୁ ମଣ୍ଡଳା ତାହେଲେ ଦୁଇଟାକୁ ମଣ୍ଡଳା ବୋଲାଇବା ଦ୍ୱାରା ଯୋଡ଼ି ସଂଖ୍ୟା ବାହାରିଲା ତାହେଲେ ଆଠ ହେଲା ଯୋଡ଼ ସଂଖ୍ୟା ଏବେ ଲେଖିଲି ମୁଁ ବାର ଏଗାର ତାହେଲେ ଏଗାର ଦେଖିବା ଏଗାର ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ଏବେ ଯୋଡ଼ି ବନେଇବା ଯୋଡ଼ି ବନେଇଲା ଏଟାକି ଯୋଡ଼ି ବନେଇଲା ଯୋଡ଼ି ବନେଇଲା ଗୋଟେ ବୋଲି ପଡ଼ିଲା ତେଲେ ଯେଉଁ ଗୋଟେ ବୋଲି ପଡ଼ିଲା ଯୋଡ଼ ସଂଖ୍ୟା ନୁହେଁ ଏହା ଏକ ବେଜୋଡ଼ ତାହେଲେ ପିଲାମାନେ ଯୋଡ଼ ସଂଖ୍ୟା ଏବଂ ବେଜୋଡ଼ ସଂଖ୍ୟା ଜାଣିପାରିଲ ଯେଉଁ ସଂଖ୍ୟାମାନଙ୍କୁ ଆମେ ଯୋଡ଼ି ଯୋଡ଼ି ବନେଇବା ଦୁଇଟାକୁ ନେଇକି ଗୋଟେ ଯୋଡ଼ି ବନେଇବା ଏବଂ ଏହିପରି ଅନେକ ଯୋଡ଼ି ବନେଇଲା ପରେ ଯଦି ଯୋଡ଼ି ସଂଖ୍ୟା ସମ୍ପୂର୍ଣ୍ଣ ହେଲା ତାହେଲେ ତାକୁ ଆମେ କହିବା ଯୋଡ଼ ସଂଖ୍ୟା ଏବଂ ଯେଉଁ ସଂଖ୍ୟାର ଯୋଡ଼ି ହେଲା ପରେ ଆଉ ଗୋଟେ ଯଦି ଗୋଟେ ସଂଖ୍ୟା ବୋଲି ପଡ଼ୁଛି ତାହେଲେ ଏହିପରି ଗୋଟେ ବୋଲି ପଡ଼ିଲେ ତାହା ଯୋଡ଼ ସଂଖ୍ୟା ତ ପିଲାମାନେ ତୁମେ ଯୋଡ଼ ଏବଂ ବିଜୋଡ଼ ସଂଖ୍ୟା ଜାଣିଲ ଏବେ ତୁମକୁ କେତୋଟି ସଂଖ୍ୟା ଦେଉଛି ତୁମେ ତା ମଧ୍ୟରୁ କେତୋଟି କେଉଁ ସଂଖ୍ୟା ଯୋଡ଼ ସଂଖ୍ୟା ଏବଂ କେଉଁ ସଂଖ୍ୟା ବିଜୋଡ଼ ସଂଖ୍ୟା ଚିହ୍ନଟ ବାର